नुआ भिडियो तो आज मु आपको देखेबी आम गाँव में केते पानी होती आबार के असुविधा होती छोट रू बड़ पिला माने जाइबार केते असुविधा होती देख चलतु स्टार्ट करवा आज भिडियो ମୁଁ ତ ଜାଣି ନାହିଁ ଆପଣଙ୍କ ଗାଁରେ କେତେ ପାଣି କିନ୍ତୁ ଆମ ଗାଁରେ ଏଠି ବହୁତ ପାଣି ସେଠି ଦେଖିପାରୁଥିବେ କ୍ୟାମେରା ଭାଇ ଦେଖିପାରୁଥିବେ ଏଠି କେତେ ପାଣି ହେଇଛି ବହୁତ ଲୋକ ଯିବାରେ ବହୁତ ଅସୁବିଧା ବି ହଉଛି ଆମେ ନିଜେ ବି ଅସୁବିଧା ହଉଛି ପାଠ ପଢିତେ ଛୋଟ ଛୋଟ ପିଲାମାନେ ଯିବାରେ ବହୁତ ଅସୁବିଧା ହଉଛି ତ ବହୁତ ଅସୁବିଧା ହଉଛି ଯିବାରେ ଆଉ ଛୋଟ ପିଲାମାନେ ବି ପାଠ ପଢିତେ ଯିବାକୁ ସ୍କୁଲ କଲେଜ ଯିବାରେ ବି ବହୁତ ଅସୁବିଧା ହଉଛି ରାସ୍ତାଘାଟ ପାଣି ହେଇ ପୁରା ବୁଡି ଯାଇଛି ତ ଆମ ଗାଁରେ ଏତେ ପାଣି ହେଇଛି ଯେ ମାନେ ଯିବାରେ ବହୁତ ଅସୁବିଧା ହଉଛି ପିଲାମାନେ ପାଠ ପଢିତେ ଯିବାରେ ଆଉ ସାଙ୍ଗସାଥି ମାନେ ବି ବହୁତ ଯିବାରେ ଅସୁବିଧା ହଉଛନ୍ତି ତ ଆପଣ ମାନେ ଦେଖିପାରୁଥିବେ ଏମିତି କେତେ ପାଣି ଆହୁରି ମୁଁ ସେପଟକୁ ଆପଣଙ୍କୁ ଦେଖେଇମି ପୁରା ଗାଁ ଦେଖେଇମି ଆମର ସେପଟେ ସାଇଡ ରେ ତ ଚଲନ୍ତୁ ଆମକୁ ସେପଟେ ସାଇଡ ବି ମୁଁ ଦେଖଉଛି ଆପଣଙ୍କୁ କେତେ ପାଣି ହେଇଛି ତ ଏଠି ଏତେ ପାଣି ପୁରା ହେଇଯାଇଛି ବୁଡି ଯାଇଛି ଦେଖିପାରୁଥିବେ ଆମ ଗାଁ ମଝିକୁ ପୁରା ଚାଲି ଆସିଲୁଣି ସାରା ପାଣି ହେଇଛି ଆଉ ବହୁତ ଯିବାରେ ଅସୁବିଧା ହଉଛି ଆମେ ସକାଳୁ ଉଠିକି ଆସିଲା ବେଳକୁ ମାନେ ପୁରା ଦେଖିବାକୁ ବହୁତ ପାଣି ହେଇଛି କାଲି ତ ପାଣି ହେଇଥିଲା ଆଜି ଦେଖିଲାକୁ ପୁରା ଗାଁ ବୁଡି ଯାଇଛି ଆଉ ବିଲ ବି ବୁଡି ଯାଇଛି ସେପଟେ ସାଇଡରେ ଆପଣଙ୍କୁ ଆମର ବିଲ ବି ଦେଖେଇବି ଆପଣ ପୁରା ଦେଖିବେ ପିନ୍ଧିକି ଆସୁଛନ୍ତି ତ ଆପଣ ମାନେ ଦେଖିପାରୁଥିବେ ଏଠି ପୁରା ଧାନ ଗଛ ପୁରା ବୁଡି ଯାଇଛି ପୁରା ଲୋକମାନେ ବହୁତ କଷ୍ଟରେ ଚାଷ କରିଥିଲେ ଆଉ ସମସ୍ତେ ପୁରା ଧାନ ବୁଡି ଯାଇଛି ପୁରା ସବୁ ଧାନ ନଷ୍ଟ ହେଇଯାଇଛି ତ ପୁରା ଫସଲ ନଷ୍ଟ ହେଇଗଲେ ମାନେ ଲୋକ ଖାଇତେ ବି ପାଇବେ ନାହିଁ ତ ଏଠି ପୁରା ଦେଖିବେ ଫୁଲ ଫିଲ୍ଡ ପୁରା ନଷ୍ଟ ହେଇଯାଇଛି ସମସ୍ତଙ୍କର ଧାନ ବୁଡି ଯାଇଛି ତ ଲୋକ ବହୁତ ମାନେ କଷ୍ଟ କରିକି ଚାଷ କରିଥିଲେ ଲୋକର ପୁରା ଇନଭେଷ୍ଟମେଣ୍ଟ ବି ପୁରା ନଷ୍ଟ ହେଇଗଲା ତ ଆପଣ ପୁରା ଦେଖିପାରୁଥିବେ ପୁରା ବୁଡି ଯାଇଛି ପାଣି ଆଉ ସେପଟେ ସାଇଡ ବି ଦେଖିପାରୁଥିବେ ପୁରା ପାଣି ବୁଡି ଯାଇଛି ତ ଏଠି ଆପଣଙ୍କ ମୁଁ ସାମ୍ନାକୁ ବି ଦେଖଉଛି କେତେ ପାଣି ହେଇଛି ଆମେ ତ ଦେଖିପାରୁଥିବେ ଫୁଲ ବୁଡି ଯାଇଛି ତ ଆପଣଙ୍କୁ ଆମେ ପାଖକୁ ନେଇକି ଆସନ୍ତି ସେଠି ପାଣି ହେଇଛି ଆଉ ପାଣି ପୁରା ବଢିବାରେ ଲାଗିଛି ପାଣି କମୁନାହିଁ ବହୁତ ମାତ୍ରାରେ ପାଣି ବଢି ଚାଲିଛି ତ ଦେଖିପାରୁଥିବେ ଏଠି ଆମର ଦେଖିବେ ଭାଇ ଦେଖା ଏଠି ପୁରା ୟାଙ୍କ ଘର ବୁଡି ଯାଇଛି ପୁରା ୟାଙ୍କୁ ଯିବାରେ ବହୁତ ଅସୁବିଧା ବି ହଉଥିବ ପୁରା ୟାଙ୍କ ଘର ବାଡି ସାଇଡ ଫୁଲ ବୁଡି ଯାଇଛି ଆଉ ସେ ଦେଖିପାରୁଥିବେ ପୁରା ବିଲ ବୁଡି ଯାଇଛି ଧାନ ଦେଖା ଯାଉଛି ପୁରା ନଷ୍ଟ ହେଇଯାଇଛି ଆଉ ସମସ୍ତେ ବି ବହୁତ କଷ୍ଟ କରିକି ଚାଷ କରିଥିଲେ ମାନେ ବହୁତ ଇନଭେଷ୍ଟ କରିଥିଲେ ବି କିନ୍ତୁ ପୁରା ନଷ୍ଟ ହେଇଯାଇଛି ଏ ଧାନ ତ ରହିବା କେହି ଜମି ନାହିଁ ଯେ ଗୋଟେ ଫାଙ୍କା ଅଛି ପୁରା ସମସ୍ତଙ୍କର ଜମି ବୁଡି ଯାଇଛି ଏଇଟା ଆମର ରାସ୍ତା ପୁରା ପୋଷ୍ଟ ଅଫିସ ରାସ୍ତା ପୁରା ସବୁ ଏଇଟା ଆମର ଦେଖିପାରୁଥିବେ ଆମର ବଡ ମୁଣ୍ଡାର ପୋଷ୍ଟ ଅଫିସ ଯାଇଥାଏ ଏଇଟା ରାସ୍ତା କିନ୍ତୁ ପୁରା ରାସ୍ତା ତ ବୁଡି ଯାଇଛି ଏଠି ଦିପଟ ବିଲ ଦେଖିପାରୁଥିବେ ଆପଣ ଫୁଲ ବିଲ ମୋ ଭାଇ ଦେଖଉଥିବ ଆପଣ ଦେଖିପାରୁଥିବେ ପୁରା ଫୁଲ ବିଲ ବୁଡି ଯାଇଛି ଏପଟ ସାଇଡ ବି ଫୁଲ ବିଲ ବୁଡି ଯାଇଛି ଏମିତି କାହାରି ବି ବିଲ ନାହିଁ ଯେ ଗୋଟେ ଫାଙ୍କା ଅଛି ତ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ ଆମର ଏ ଯୋଉ ଲସ୍ ହେଲା ତ ଚାଷୀ ଭାଇଙ୍କ ପାଇଁ ଭାଇ ଗାଡିର ଆସୁଛି ଦେଖିପାରୁଥିବେ ପାଣି ଏତେ ଗାଡି ଯାଇପାରୁ ନାହିଁ ଏତେ ପାଣି ହେଇଯାଇଛି ପୁରା ବହୁତ ପାଣି ହେଇଯାଇଛି ପାଣି ତ ବଢିବାରେ ଲାଗିଛି ତ ସରକାରଙ୍କୁ ଏତିକି ନିବେଦନ କରିବି ଯେ ଆମର ଚାଷୀ ଭାଇ ପାଇଁ କିଛି ସହାୟତା କରନ୍ତୁ କାହିଁକି ନା ଚାଷ ତ ପୁରା ନଷ୍ଟ ହେଇଯାଇଛି ଚାଷ ହିଁ ତ ଆମ ଦେଶରେ ମାନେ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି ଚାଷ ନ ରହିଲେ ଆମେ ମାନେ ଖାଇବୁ କଣ ଦେଶ ବି ଅଗ୍ରଗତି ହେଇପାରିବ ନାହିଁ ତ ଆପଣ ମାନେ ଦେଖିପାରୁଥିବେ ପୁରା ପାଣି ହେଇଯାଇଛି ତ ମୁଁ ଆମର ସାଙ୍ଗ ଭାଇ ମାନେ ଯୋଉ ଭିଉସ ଭାଇ ମାନଙ୍କୁ ମୁଁ ଏତିକି ନିବେଦନ କରିବି ଏଇ ଭିଡିଓଟି ବିପୁଳ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ତ ନିହାତି କରିବେ ଆଉ ଆପଣଙ୍କ ଗାଁରେ କେତେ ପାଣି ହେଇଛି ସେଟା ବି କମେଣ୍ଟ ମାଧ୍ୟମରେ କହିବେ ମୁଁ ଦେଖେଇଲି କେତେ ପାଣି ହେଇଛି ଆଉ ଇଏ ଦେଖଉଛୁ ମୋ ସାଥିରେ ଆସିଛି ଜିତୁ ସିଏ ବି ମୋର ଭିଡିଓ କରୁଥିଲା ତ ଜିତୁ କେତେ ପାଣି ହେଇଛି ତୁ କହ ଦେଖି କେତେ ଗାଁରେ ପ୍ରବଳ ମାତ୍ରାରେ ପାଣି ଯିବା ଆସିବାରେ ଭାଇ ବହୁତ ଅସୁବିଧା ହଉଛି ଦେଖିପାରୁଥିବେ ଆପଣ ମାନେ ବି ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଭାଇ ଯିବା ଆସିବାରେ ବହୁତ ଅସୁବିଧା ହଉଛି କାହାକୁ ଧର ଗାଁରେ ଆସୁଛନ୍ତି ବାହାରୁ ଆସୁଛନ୍ତି ତ ଆମ ଗାଁରେ ଦେଖିପାରୁଥିବେ ବହୁତ ପାଣି ହେଇଥିବାରୁ ବହୁତ ଅସୁବିଧା ହଉଛି ତ ମୋ କାକା ମୋ ବାପା ଅଫିସ ରେ ଯିବା ପାଇଁ ବି ବହୁତ ଅସୁବିଧା ହଉଛି ତ ଦେଖିପାରୁଥିବେ ଆପଣ ମାନଙ୍କୁ ଏତିକି ହାତ ଯୋଡିକି ନିବେଦନ କରୁଛି ସରକାରଙ୍କୁ ଏଇ ଭିଡିଓଟିକୁ ପଠାନ୍ତୁ ଆପଣ ମାନଙ୍କୁ ମୁଁ ଏତିକି ନିବେଦନ କରୁଛି ଯାହାକି ପାଣି କ୍ୟାମେରା ଭାଇ ଦେଖିପାରୁଥିବେ ଯେ ଆମ ଷ୍ଟାଣ୍ଡ ରୁ ଆସିବା ପାଇଁ ଆଗରେ ଆମ ସ୍କୁଲ ଅଛି ତ ସ୍କୁଲ ଆମ
ଯଦି ଆପଣଙ୍କୁ ଆମର ଏଇ ବ୍ଲଗ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ। ଆମ ମାନେ ଏଇ ବର୍ଷାରେ ଆସିକି ଭିଡ଼ିଓ କରୁଛୁ, ବର୍ଷା ହଉଛି ଆମେ ଭିଜି ବି ଗଲୁନି, ତଥାପି ଆପଣଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କମେଣ୍ଟ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓ।